ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, ଗଡ଼ିବ ମହାପ୍ରଭୁଙ୍କ ରଥ। ବିନା ଭକ୍ତରେ ବଡ଼ଦାଣ୍ଡକୁ ଆସିବେ ବଡ଼ ଠାକୁର। ସୁପ୍ରିମକୋର୍ଟଙ୍କ ମହାନିଷ୍ପତ୍ତି, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ରହିଲା ଟେକ। କଥା ରହିଲା ପୁରୀ ଗଜପତି ମହାରାଜାଙ୍କର, 4.5 କୋଟି ଓଡ଼ିଆଙ୍କ ଭାବାବେଗର ବିଜୟ ହେଲା। କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଆନନ୍ଦର ଲହରୀ। କଟକଣା ମଧ୍ୟରେ କେବଳ ପୁରୀରେ ରଥଯାତ୍ରା ପାଳନ ପାଇଁ ଅନୁମତି ଦେଇଛନ୍ତି ସୁପ୍ରିମକୋର୍ଟ। କୋଭିଡ କଟକଣା ମଧ୍ୟରେ ରାଜ୍ୟ ସରକାର, ଉଭୟ ମନ୍ଦିର ପରିଚାଳନା କମିଟି ଏବଂ କେନ୍ଦ୍ର ସରକାରଙ୍କ ସହ ସମନ୍ୱୟ ରଖି ରଥଯାତ୍ରା ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। କୋର୍ଟ କହିଛନ୍ତି ଜନସ୍ୱାସ୍ଥ୍ୟ ସହ କୌଣସି ପ୍ରକାର ସାଲିସ କରାଯିବ ନାହିଁ। ଯଦି ରାଜ୍ୟ ସରକାର ଅନୁଭବ କରନ୍ତି ସ୍ଥିତି ତାଙ୍କ ନିୟନ୍ତ୍ରଣ ବାହାରକୁ ଚାଲିଯାଉଛି, ତେବେ ସରକାର ଚାହିଁଲେ ରଥଯାତ୍ରା ବନ୍ଦ କରିପାରିବେ। କେବଳ ପୁରୀରେ ହିଁ ହେବ ରଥଯାତ୍ରା। କେନ୍ଦ୍ର ସରକାରଙ୍କ ପକ୍ଷରୁ ସଲିସିଟର ଜେନେରାଲ କହିଥିଲେ ଯେ ହଜାର ହଜାର ବର୍ଷର ପରମ୍ପରା ବନ୍ଦ ହେବା ଠିକ୍ ହେବ ନାହିଁ, କାରଣ ଏହା କୋଟି କୋଟି ଲୋକଙ୍କ ଭାବନା ସହ ଜଡ଼ିତ। ଯଦି ଜଗନ୍ନାଥ ଏଥର ବଡ଼ଦାଣ୍ଡକୁ ନ ଆସନ୍ତି ତେବେ ଆସନ୍ତା 12 ବର୍ଷ ପାଇଁ ରଥଯାତ୍ରା ହେବ ନାହିଁ ବୋଲି କୋର୍ଟକୁ ଅବଗତ କରାଇଥିଲେ ସଲିସିଟର ଜେନେରାଲ ତୁଷାର ମେହେଟା। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେତେବେଳେ ଯାଇକି କୋର୍ଟରେ ଆଜି କହିଲେ ଯେ ୱି ଆର୍ ରେଡି ଫର୍ ରଥଯାତ୍ରା, ଆମର ଗାଇଡ଼ଲାଇନ୍ସ ଅଛି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ଏଇଟା କରାଯାଇପାରିବ, ଅଲ୍ଟିମେଟଲି ଏଇଟା ପ୍ରେରୋଗେଟିଭ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଜି କୋର୍ଟରେ ହରି ସାଲ୍ଭେକୁ ପୁଣି ନେଇକି ଯାଇଥିଲେ, ସେ ଗୋଟେ ଆଫିଡେଭିଟ୍ ଦେଲେ ଏବଂ କୋର୍ଟରେ କୁହାଗଲା ଯେ COVID-19 ଯେମିତି ନ ସ୍ପ୍ରେଡ୍ ହେଉ, ହେଲ୍ଥ ହାଜାର୍ଡ ଯେମିତି ନ ହେଉ, ସବୁ ଜିନିଷକୁ ନଜର କରିକି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି କେମିତି ରଥଯାତ୍ରା ହୋଇପାରିବ। ଏବଂ କୋର୍ଟରେ ମଧ୍ୟ ଏହା କୁହାଗଲା ଯେ ସେବାୟତମାନଙ୍କର କୋଭିଡ୍ ଟେଷ୍ଟିଂ ହୋଇଥିଲା, ସେମାନଙ୍କର ନେଗେଟିଭ୍ ବାହାରିଛି, ତେଣୁ ସବୁ ପ୍ରିକସନ୍ ରଖିକି ଆମେ ଚେଷ୍ଟା କରିବୁ ପୁରୀ ପୀଠରେ ଯେମିତି କରୋନା ଭାଇରସ୍ ସ୍ପ୍ରେଡ୍ ନ ହୋଇକି ଶୃଙ୍ଖଳିତ ଭାବରେ ରଥଯାତ୍ରା ହୋଇପାରିବ ଏବଂ ଭକ୍ତମାନେ ତାଙ୍କୁ ଘରେ ଦେଖିବେ। କେନ୍ଦ୍ର ଗୃହମନ୍ତ୍ରୀ କହିଛନ୍ତି ଗତକାଲି ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ସେ ପୁରୀ ଗଜପତିଙ୍କ ସହ କଥା ହୋଇଥିଲେ। ଏହାପରେ ଆଜି ସକାଳୁ ସଲିସିଟର ଜେନେରାଲଙ୍କ ସହ କଥା ହୋଇଥିବା ଟ୍ୱିଟ୍ କରି କହିଛନ୍ତି ଅମିତ ଶାହ। କୋର୍ଟଙ୍କ ନିର୍ଦ୍ଦେଶ ପରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଶାହ। ରଥଯାତ୍ରା ପାଇଁ ଅନୁମତି ମିଳିବା ପରେ ସୁପ୍ରିମକୋର୍ଟଙ୍କ ସମେତ ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 4.5 କୋଟି ଓଡ଼ିଆଙ୍କ ସମେତ ବିଶ୍ୱବ୍ୟାପୀ ଜଗନ୍ନାଥ ପ୍ରେମୀଙ୍କ ଆବେଗକୁ ବଞ୍ଚାଇ ରଖିଥିବାରୁ କୃତଜ୍ଞତା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଧନ୍ୟବାଦ ଜଣାଇଛନ୍ତି। ନାଗପୁରରୁ ଭିଡ଼ିଓ କନଫରେନ୍ସିଂ ଯୋଗେ ଶୁଣାଣି କରିଥିଲେ CJI SA ବୋବଡ଼େ। ସୁପ୍ରିମକୋର୍ଟଙ୍କ 3 ଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରିଥିଲେ। ରଥଯାତ୍ରା ନିର୍ଦ୍ଦେଶର ପୁନଃ ବିଚାର ନେଇ ସୁପ୍ରିମକୋର୍ଟରେ 16 ପିଟିସନ୍ ଦାୟର କରାଯାଇଥିଲା। ପୂର୍ବରୁ ଏହି ମାମଲାର ଶୁଣାଣି କରି ଗତ 18 ତାରିଖରେ ପ୍ରଧାନ ବିଚାରପତି SA ବୋବଡ଼େଙ୍କ ଅଧ୍ୟକ୍ଷତାରେ ଗଠିତ 3 ଜଣିଆ ଖଣ୍ଡପୀଠ ରଥଯାତ୍ରା ଉପରେ ରୋକ୍ ଲଗାଇଥିଲେ। ଦିଲ୍ଲୀରୁ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଦି ଅର୍ଗସ୍ .in।